কার্তিকস মাস ধরে যে হবিষ্যা মানে রুঁতে সে পুরী রভুক দর্শন টিকা পাই কা দূর সব ছুটি আসছেন ঠিক সেইভাবে মধ্যে আমি যে জায়গা রয়েছে ইয়ে হচ্ছে ঝাড়েশ্বর মন্দির বা ঝাড়েশ্বর মন্দির মন্দির পড়সরের মহাপ্রভু জগন্নাথকর অ তা তাস্ত ମହାବୀର ହନୁମାନଙ୍କର ଅଛି ଏବଂ ରାମ ଲକ୍ଷ୍ମଣ ସୀତାଙ୍କର ମଧ୍ୟ ଅଛି ଏବଂ ଏଇଠାରୁ ହିଁ ମାନେ ଭକ୍ତିମାନେ ସେମାନେ ସବୁ ଆସନ୍ତି ଏବଂ ଯେଉଁମାନେ ହବିଷ୍ୟାଳୀ ଥାଆନ୍ତି ସେମାନେ ଟିକିଏ କୌଭଳି ଭାବେ ବାବାଙ୍କୁ ଦର୍ଶନ କରିବେ ଏବଂ ବାବାଙ୍କ କୃପା ବା ଆଶିଷ ଲାଭ କରିବେ ତ ସେଥିପାଇଁ ଭକ୍ତ ଶ୍ରଦ୍ଧାଳୁଙ୍କ ମନରେ ସବୁବେଳେ କେଉଁଠି ନା କେଉଁଠି ସେମାନେ ବ୍ୟଘ୍ର ଥାନ୍ତି ଇଏ ହେଉଛି ବାବା ଝାଡ଼େଶ୍ୱରଙ୍କର ମନ୍ଦିର ଦେଖନ୍ତୁ କିଛି ସମୟ ପୂର୍ବରୁ ବର୍ତ୍ତମାନ ବାବାଙ୍କର ଦ୍ୱାରପିଠା ନିତି ଆରମ୍ଭ ହୋଇଛି ଏବଂ ତା ପରବର୍ତ୍ତୀ ସମୟରେ ସ୍ନାନ ହେବ ସ୍ନାନ ପରେ ଯେଉଁ ମଙ୍ଗଳା ଆଳତି ରହିଛି ସେ ମଙ୍ଗଳ ଆଳତି କାହିଁକି

ପାବନଙ୍କର କେତେବେଳେ ଦିବ୍ୟା ଆଳତି ହେବ ଏବଂ ସେମାନେ ବାବାଙ୍କ ସେ ଦିବ୍ୟା ଆଳତି ଦର୍ଶନ କରିବେ କୃପାଲାଭ କରିବେ ଆମ ସହିତ ଜଣେ ଭକ୍ତ ଯୋଡ଼ି ହୋଇଛନ୍ତି ଆମେ ତାଙ୍କର ମଧ୍ୟ ଟିକିଏ ପ୍ରତିକ୍ରିୟା ଜାଣିବା ଯେ କି କାର୍ତ୍ତିକ ମାସ ହେଲେ ଯେତେବେଳେ ଭକ୍ତମାନଙ୍କର ସୁଅ ଛୁଟେ ଏବଂ ଭବିଷ୍ୟାଳୀମାନଙ୍କର ମଧ୍ୟ ସୁଅ ଛୁଟି ଥାଏ ଆଜ୍ଞା କ'ଣ କହିବେ ଦେଖେ ଆମେ ଦେଖୁଛେ ଯେହେତୁ କାର୍ତ୍ତିକ ମାସ ବା ପୁଣ୍ୟର ମାସ ବୋଲି କୁହାଯାଏ ଆପଣମାନେ ସକାଳୁ ସକାଳୁ ମନ୍ଦିର ମଧ୍ୟ ଆସିଛନ୍ତି ଆଉ ବର୍ତ୍ତମାନ କ'ଣ କ'ଣ ବାବାଙ୍କର ସବୁ ନୀତିକାନ୍ତି ଆରମ୍ଭ ହେବ ଆଉ ବାବାଙ୍କୁ କେମିତି ଦର୍ଶନ କରିବେ ଏବଂ କେତେ ଭକ୍ତଙ୍କର ସମାଗମ ଏଠାରେ ହୁଏ দেখো হিন্দু ধর্মের ই কার্তিক মাস হচ্ছে ধর্ম মাস এবে আমি সমস্তে পাই বাবাঙ্ক সকালে এবার মন্দির ফিটিছি জাস্ট এবে ফিটিলা এবে সব ভক্ত আসব ভক্ত সব আসবে বাবাঙ্কর এটা যেহেতু এটি ধর্মর মাস এটা হতে এবে সমস্ত ভবিষ্য করবে বাবাঙ্কর এবার পূর্ণা মানে মঙ্গলাআ আহতি আরম্ভ হব মঙ্গলা আৃতি নিত্যকর্ম হব তা ভক্ত সু ছুটি ভক্ত যাবে বাবা দর্শন করবে পূজা অর্চনা করবে এখানে সবুপ্রকার মানে আপনার জগন্নাথ মন্দির অনেক এটি হনুমান মন্দির অনেক যে সবু ভক্ত আসি সব মন্দির দর্শন করবে নিজের পূজা অর্চনা আরম্ভ করবে ননা এবার সব আসবে জস্ট মন্দির এবার ফিটিছি এবার ধুয়াধ বা পরিষ্কার পরিচ্ছন্ন হব আমি আসিছুয়া ବାବାଙ୍କ ଦର୍ଶନ ଆରମ୍ଭ କରିବୁ ଦେଖୁଛନ୍ତି ଯେଉଁ କଥା କହୁଛନ୍ତି ଦ୍ୱାରପେଟା ନୀତି ସରିଯାଇ ତା'ପରେ ବାବାଙ୍କର ଯେଉଁ କାର୍ଯ୍ୟକ୍ରମ ସବୁ ରହିଛି ସ୍ନାନ ହେବ ତା'ପରେ ବାବାଙ୍କର ଯେଉଁ ମଙ୍ଗଳା ଆଳତୀ କାର୍ଯ୍ୟକ୍ରମ ହେବ ସେସବୁ ହେବ ଏବଂ ଏଥିଲାଗି ଭକ୍ତମାନେ ମଧ୍ୟ ଧୀରେ ଧୀରେ ମନ୍ଦିର ଭିତରକୁ ଆସିବେ ପ୍ରବେଶ କରିବେ କେଉଁଭଳି ଭାବେ ଟିକେ ବାବାଙ୍କୁ ଟିକିଏ ଦର୍ଶନ କରିବେ ସେଥିଲାଗି ସମସ୍ତେ ସେ ଭକ୍ତମାନେ ମଧ୍ୟ ଅପେକ୍ଷା କରିଛନ୍ତି ଆଉ କି ସେଇ ଯେଉଁ ମୁହୂର୍ତ୍ତ ରହିଛି ଯେ ଦିବ୍ୟ ଆଳତୀ ଯେଉଁ ମଙ୍ଗଳ ଆଳତି ହେବ ସେ ମଙ୍ଗଳ ଆଳତୀକୁ କେତେବେଳେ ସେମାନେ ସମସ୍ତେ ଦର୍ଶନ କରିବେ ଏବଂ ଯେଉଁ କାର୍ତ୍ତିକ ମାସର ଯେଉଁ ପୁଣ୍ୟ ମାସ ବୋଲି କୁହାଯାଉଛି ତ ସେମାନେ ଯେଉଁ ପୂର୍ଣ୍ଣ ମାସରେ କେଉଁଭଳିଆ ଏବେ ସାଉଁଠିବେ ଏବଂ ଭକ୍ତ ଭଗବାନଙ୍କ ଭିତରେ ଗୋଟିଏ ମିଳନ ହେବ ଏବଂ ଏସବୁ କାର୍ଯ୍ୟକ୍ରମ ଯେହେତୁ ରହିଛି କେବଳ ବାଲେଶ୍ୱରରେ ଝାଡ଼େଶ୍ୱର ମନ୍ଦିରରେ ବାଲେଶ୍ୱରରେ ଥିବା ବିଭିନ୍ନ ଯେଉଁ ମଠ ମନ୍ଦିର ରହିଛି ଗାଁ ଗହଳିରେ ସେଠାରେ ମଧ୍ୟ ଭକ୍ତମାନଙ୍କର ଧୀରେ ଧୀରେ ଭିଡ଼ ଜମୁଛି ଯେହେତୁ ଆଜି